ଯଦି ବର୍ତ୍ତମାନ ଏଇଟା ଆମର ରୋଷେଇ ଚାଲିଛେ, ମୋର ଭାତିନ ବସୁଛୁ, ଏଇନା ସବଜି କାଟୁଛନ୍ କିଚେନ୍ ମାଷ୍ଟର, ଦେଖିପାରୁଥିବେ ଆମର ଚିକେନ୍ ବନା ଏଇଟା ଆଡ଼େ ଚାଲିଛେ, ଏନ୍ତା ସିନ୍ଟା ଏନ୍ତା ଅଛି ଦେଖିପାରୁଥିବେ। ଓ ଭାଇ ଇଧର ଦୁ ବନ୍ଦର ବେଟା ହୁଆ ହେ, ଦେଖ ସକତେ ହେ ଏସା ହେ ଝାଡ଼ ମେ ସିନ୍ଟା ଏନ୍ତା ଅଛେ। ପୁରା ଜବରଦସ୍ତ ଅଛେ, ଆମେ ଯିମା ଜଙ୍ଗଲ ବୁଲି ଆଜି, ଆଉ ମ୍ୟାନେଜର୍ ବି ଅଛନ୍ ଦେଖିବା ଛୁଆଟା ଟିକେ ହାଇ କରିଦିଅ। ସିନ୍ ତ ବହୁତ ଜବରଦସ୍ତ ଅଛେ, ଜମୁଛେ ମାଲ ଦେଖିପାରୁଥିବେ ସିନ୍ କେନ୍ତା ଅଛେ, ଆମେ ଜଙ୍ଗଲକେ ବୁଲ୍ବା ଲାଗି ଆସିଛୁଁ। ରାସ୍ତା ତ ପୁରା ଜାମ୍ ହେଇଗଲା ନା, ଯି ହେବା ତ
ଦେଖିପାରୁଥିବେ ସିନ୍ କେନ୍ତା ଅଛେ, ବହୁତ ବଢ଼ିଆ। ଏଇଟା ହେଉଛେ ପିକନିକ୍ ସ୍ପଟ, ଆମେ ପିକନିକ୍ ସ୍ପଟ୍କେ ପହଞ୍ଚି ଗଲୁ ନା, ଏବେ ଲଗେ ଭୋଜି କର୍ମା। ସିନ୍ ଦେଖିପାରୁଥିବେ କେନ୍ତା ଅଛେ, ଯେ ମସ୍ତ ଯେ ହ ଇଆଡ଼ ଆମ ଗଛ ଗୋଟେ ଅଛେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଜାଗା ବୁଲିବା ଲାଗି ଆସିଛୁ, ଦେଖିପାରୁଥିବେ ସିନ୍ କେନ୍ତା ଅଛେ। ନେଚର୍ ଅଫ୍ ବିୟୁଟି ପୁରା କୁଲ୍ ମାଇଣ୍ଡ ଅଛେ, ଗୋଟେ ଜଙ୍ଗଲ ଆମ ଗାଁର ପାଖରେ ଗୋଟେ ଜଙ୍ଗଲକୁ ବୁଲିବା ଲାଗି ଆସିଛୁ। ସିନ୍ କେନ୍ତା ଅଛେ ଦେଖିପାରୁଥିବେ, ଆମେ ତିନ ଚାରିଟା ସାଙ୍ଗମାନେ ମିଶିକି ଥରେ ବୁଲିବା ଲାଗି ଆସିଛୁ। ସିନ୍ଟା ଏନ୍ତା ଦେଖିପାରୁଥିବେ, ଆର୍ ସାଙ୍ଗମାନେ ଅଧା ସିଆଡ଼େ ଅଛନ୍, ଛୋଟିଆ ପିକନିକ୍ଟା କରିବା ଲାଗି ଆସିଛୁ। ସିନ୍ଟା ଏନ୍ତା ଅଛେ ଦେଖିପାରୁଥିବେ, ଆମର ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ତ ପୁରା ଏଲଗର ସିନ୍କେ ନେଚର୍କେ ଏନ୍ଜୟ କରିପାରିବେ। ସିନ୍ଟା ଏନ୍ତା ଅଛେ ଦେଖିପାରୁଥିବେ, ଇଆଡ଼ୁ ପାଣି ହେଉଛେ, ଏନ୍ତା ଉପରେ ଛୋଟିଆ ଛୋଟିଆ ବନ୍ଦ ମାନେ ଅଛେ, ଆଉ ପାଣିଟା ଇଆଡ଼େ ତଲକେ ଯାଉଛେ। ଆମେ ସେ ସାଇଡ଼୍ରେ ଗୋଟେ ପିକନିକ୍ କରୁଛୁ, ତ ଆମର ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଦେଖ୍ବାର ଲାଗି ମିଳିବା ସେ ଜାଗା। ମାନେ ଜଙ୍ଗଲ ଏରିଆରୁ ସିନ୍ ଆର୍ କାଣା ରହିବା, ଜଙ୍ଗଲ ମାନେ ନେଚର୍କେ ଏନ୍ଜୟ କରିପାରିବେ। ସିନ୍ଟା ଏନ୍ତା ଅଛେ ଦେଖିପାରୁଥିବେ, ପାଣି ଅଛେ, ଝରଣା ଦେଖିପାରୁଛେ। ଆକ୍ଚୁଆଲି ଏଇ ଜାଗାରେ ମୁଇଁ ଏକଲା ଅଛେ, ଏବେ ସାଙ୍ଗମାନେ ସିଆଡ଼େ ସବୁ ଅଛନ୍, ମାନେ ପିକନିକ୍ କରୁଛୁ। ଦେଖିନି ବହୁତ ଦିନ ପରେ ମୁଇଁ ଭିଡ଼ିଓ ସୁଟ୍ କରୁଛେ, କେଣା ଯେବେ ଟାଇମ୍ ନି ମିଲ୍ବାର୍ ବୁଲ୍ବା ଲାଗି, କାମରେ ବ୍ୟସ୍ତତା ଭିତରେ ବୁଲ୍ବା ଲାଗି ନି ହେବାର୍, ସେଟା ଗୋଟେ ଟାଇମ୍ ବାହାର କରିକିରି ଆମେ ବୁଲ୍ବା ଲାଗି ଆସିଛୁଁ। ତ ଆପଣମାନଙ୍କୁ ବି ଦେଖାବାର୍ ଲାଗି ଚାହିଁବି, ସିନ୍ଟା ଏନ୍ତା ଅଛେ। ଆଜି କାମ ଛାଡ଼ିକରି ଆମେ ବୁଲ୍ବା ଲାଗି ଟିକେ ଆସିଛୁଁ, ବହୁତ ବ୍ୟସ୍ତତା କାମ ଚାଲିଛେ, ତ ବ୍ୟସ୍ତତା ଭିତରେ ବି ଟାଇମ୍ ବାହାର କରିକରି ବିଭିନ୍ନ କାମ ବୁଲ୍ବାର କଥା, ମାଇଣ୍ଡକେ ଫ୍ରେଶ୍ କର୍ବାର୍ ଲାଗି, ତ ହେଥିର୍ ଲାଗି ଆମେ ବୁଲ୍ବା ଲାଗି ଆସିଛୁଁ। ମଣିଷକେ ମାତ୍ର ହିଁ କାମ ହେ, କାମ ତ କେବେ ମିଶରେ, ତ ସେଥିର୍ଲାଗି ଟାଇମ୍ ବାହାର କରି ଆପଣମାନେ ବି ବୁଲ୍ବା ଲାଗି ଆସୁନ୍। ଜାଗା ଦେଖିପାରୁଥିବେ ପୁରା ନେଚର୍ କୁଲ୍ ମାଇଣ୍ଡ ଅଛେ, ଏନ୍ତା ଅଛେ ସିନ୍ଟା। ତ ଆଗେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣ ଦେଖାବି, ତ ମୋର ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆମର ସାଙ୍ଗମାନେ ଆସିଛନ୍ ସେନେ, ମାନେ ପିକନିକ୍ ଯେନ୍ଟାକି ଆମେ ଚିକେନ୍ ଆଣିଛୁଁ, ରାଇସ୍ ବନାମୁ, ତ ସେଟା ବି ଆପଣ ଦେଖିପାରିବେ। ଏ ଜାଗାରେ ଆମେ ପିକନିକ୍ କର୍ମୁ, ଦେଖିପାରୁଥିବେ ସବୁ ମାନେ ଚୁଲା ଫୁଲା ରେଡ଼ି କରାହଉଛେ। ସିନ୍ଟା ଏନ୍ତା ଅଛେ, ଇଆଡ଼େ ଗୋଟେ ଛୋଟିଆ କେନାଲ ଅଛେ ଦେଖିପାରୁଥିବେ, ଆମେ ସାଇଡ଼୍ରେ ରୋଷେଇ କର୍ମା, ଏନ ପିକନିକ୍ ମନାମା, ସବୁ ସାଙ୍ଗମାନେ କାମରେ ଲାଗିଲେନ। ଇଆଡ଼େ ଗୋଟେ ଆମର ମ୍ୟାନେଜର ଆସୁଛନ୍ତି ଦେଖିପାରୁଥିବେ ବ୍ୟାଗ୍ ଫ୍ୟାଗ୍ ଧରିକରି। ସିନ୍ଟା ଏନ୍ତା ଅଛେ, ଦେଖ୍ମା କେଣାଟା ଆଣିଛନ୍, ଦେଖ୍ମା ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ସେତୁ ବନ୍ଧା ହେଇଛେ, ସେତୁରେ ଚାଲିକରି ଯିପାରିବେ, ମାନେ କିଏ ବାନ୍ଧିଥିଲା ଆମେ ଜାଣି, ବଟ୍ ଆମେ କ୍ରସ୍ କରୁଛୁ, ଏଇଟା ଶ୍ରୀଲଙ୍କାକେ ଯିବା ରାସ୍ତା ବାରି ଲାଗୁଛି। ଦେଖିପାରୁଥିବେ ଚୁଲା ଆମର ରେଡ଼ି ହେଇଯାଇଛେ, ଏଇଟା ଏ ଜାଗାରେ ରୋଷେଇ କର୍ମା, ସବୁ ଡେକ୍ଚି ପତ୍ର କାଢ଼ୁଛନ୍, ଏଇଟା ଇଆଡ଼େ ସିନ୍ ଏନ୍ତା ଅଛେ। ଭାଲୁ ପଡ଼ିଛି କେଁ, ହଉ ଆଜିର ପିକନିକ୍ ଟିକେ ୟୁନିକ୍ ହେବା, ପତରରେ ଖାଇମା, ଆଜି ଜଙ୍ଗଲ ଆସିଛୁ, ସେଥିର୍ଲାଗି ଆମେ ଖଲି ଖୁଲା କିଛି ନି ଆନ୍ବାର୍, ପୁରା ସ୍ୱଦେଶୀ ଏ
सुदेशी का अपना रहा है हम लोग। जेहेतु आम जंगल के आसचु तो पतर रे खाएमा सब तो थाली रे गिना रे खाऊन लेकिन पतर रे खावार मजा टे अलग है। सुशांत दा फोन कर यार अभी जाने के आवो ना की डाल बात घाटा प्रॉपर्टी हो जानू क्या
দেখবাথে আমার চিকেন আসুছে, এটা বর্তমান খাইমা। ওকে, চিকেন ইজ রেডি। ইয়ারে রগাইছে রাইস, দেখিপারথিবে চিকেন বি রেডি হইছে, চিকেন রেডি হইছে, ভাত বি রেডি হইছে। বর্তমান খাইমা, টেস্ট করি কেনতা লাগবা যে। দেখিপারথিবে এটা জঙ্গল সব আড়ে আছে, এটা এটা কিচেন মাস্টার দুইটা আছেন, ইয়াড়ে আমার ম্যানেজার ইয়াড়ে আছেন। দেখিপারথিবে বসবা লাগি গোটে তাকর মানে আসন গ্রহণ করবে এই না, তো পথর গোটে ধরি আনছে, এটা বসন লগে বেটো বেটো তার মেহা বেটো বেট যাও, বস গুরুদেব গুরুদেব বস। স্টার্টিং আর কি কাপি চিকেন আমার চিকেন রাইস রেডি হয়েছে, বর্তমান খাইমি কেনতা টেস্ট লাগুছে যে, গরম টিকে বহুত আছে, গরমটা খেয়ে হবা কেন, বহুত গরম আছে, খেয়ে হনি ধরি হনি নেই, বহুত বঢ়িয়া টেস্ট আছে। জঙ্গলরে খাইবার মজাই অলগে, আপন মানে টাইম বাহার করুন আর জঙ্গলরে টিকে রোষে করে খাইবে, টেস্ট বহুত বঢ়িয়া লাগুছে। ঠিক আছে, ভিডিও ভালো লাগে লাইক কমেন্ট সাবস্ক্রাইব করবে ইন্ডিয়া কালার ইউটিউব চ্যানেলকে।